श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण दशम स्कंध पंचचत्वारिंश अध्याय। चैनल जदि नुआ अछंती चैनल को सब्सक्राइब करी बेल आइकन को प्रेस कर दियंतु। प्रतिदिन 6टा ରୁ 7ଟା पर्यंत भागवत महापुराण निश्चय शुणंत। कुलशलख धनु भंग सजाइबार सभारंग कंसरिष्ट रखी बद्ध 45 संवाद। श्री शुकवाच कहन्ति सुक ब्रह्म ऋषि शुण राजन कुरुवंशी। सेठारु गले बनमाळी देखन्ते पुर लोके मिली। चालन्ते प्रभु देव राजा निकटे देखिले कुबुजा। सुगंध पेड़ी घेनी काखे पथे चालई तीनि बांके। मुखता दिशई सुंदर कटाखे चाहई मधुर। गंध चंदन नित्य नेई कंसर छामुरे भेटई। तार चंदन देखी कंस अनेक पाए मने तोष। एमंते कृष्ण को देखिला सभय पथ उपेखिला। लाजरे गलाड़ होई देखन्ति राम कृष्ण दुई। कृष्ण मिलिले तार पाखे बोलन्ति किस तोर काखे। चंदन प्रायत बासई काहाकू देउ एहा नेई। कहत होर नाम किस दिशुछु एमंत भविष। काहार पत्नी तू बोलाऊ पिठिरे तिनि कुज बहु। कि कर्मे होइलु एमंत भय न करी कह सत्य। आम्भे गोटु सहोदर रोहिणी सुत दामोदर। देख आम्भर देह शून्य थकाए देबु कि नंदन। आमे होइबु तो समन पाइबु पर लोके धर्म। राजा होइब मने तोष जगते रहिब तो जस। कुबुजा कृष्ण बोल शुणी कहि मधुर सबाणी। तुअटु जगत सदर दासी मु होइबि तोहर। कंसर अटइनि जोगी करई देहे गंध लागी। स्वामी तो नय मोर नाही जन्म हूँ कुबुजा छई। विरूप देखी मोर शोभा केहि नहिले मोते विभा। जाति मोहर घटुआरी जीविका कंस सेवाकारी। मोर चंदने होई तोष देइछि मोते तीनि देश। बहुत धन रत्न मोर जीवन होइला ओसार। निष्फल होइला मो देही अरजी अछि जाहा मोहि। तो रूप देखी मोर मन निर्मल होइला नयन। राजार गंध ए अटई तुम्भ दोहिंको से जोगाई। किंपान देवी गंध तोते कंस को पीब जेबे मोते। ताहाकू नाही मोर डर
ତୁମ୍ଭେ ମୋହର ବଳିଆର। ଏମନ୍ତ ବୋଲି ଗନ୍ଧ ଫେଇ ଲେପିଲା କୃଷ୍ଣ ଅଙ୍ଗେ ନେଇ। ନାଭିରୁ ଶିର ଯାଏ ବୋଳି ଆନନ୍ଦେ ଦେଲା ହୁଳହୁଳି। କପାଳେ ଦେଲା ଠିଆ ଚିତା ହୃଦରେ ଲମ୍ବାଇ ମୁକୁତା। ରାମଙ୍କୁ କଲା ସେହି ମତ ଦେଖି ହସନ୍ତି ଗୋପୀନାଥ। ଦୟାସାଗର ଦାମୋଦର ଧଇଲେ କୁବୁଜାର କର। ବେନି ଚରଣେ ପାଦ ଦେଇ ଓଷ୍ଠରେ ଅଙ୍ଗୁଳି ଲଗାଇ। ଅଳପ କରିଦେଲେ ଟେକି ପୋଏ ହସନ୍ତି ତାହା ଦେଖି। ଲାଗନ୍ତେ ଚକ୍ରଧର କର ତକ୍ଷଣେ ହୋଇଲା ସୁନ୍ଦର। ତିନି କୁବୁଜ କେଣେ ଗଲା ରୂପରେ ଅନଙ୍ଗ ମହିଲା। ହୋଇଲା ଅପୂର୍ବ କାମିନୀ ଦେଖି ଟଳିବେ ସୁର ମୁନି। ଜଗତେ ନାହିଁ ପଟାନ୍ତର ଦିଶଇ ଅତ୍ୟନ୍ତ ସୁନ୍ଦର। ଦେଖି ଚକିତ ଦେବତାଏ ହରି ହୁଆନେ ଯୋଗ୍ୟ ନହେ। କୁବୁଜି ନିଜ ରୂପ ଚାହିଁ କୃଷ୍ଣଙ୍କୁ ଦେଖି ବିଚାରଇ। ଏତ ଅନାଦି ବିଶ୍ୱକର୍ମା ଜଗତେ ନାହିଁ ତ ଉପମା। ଏହାରେ ହୋଇଲି ସୁନ୍ଦର ଏ ଯେ ମୋହର ନିଜ ବର। ଅନେକ ଅଛି ମୋର ଭାଗ୍ୟ ଦୈବ କରିଅଛି ଯୋଗ। ଏମନ୍ତ କୁବୁଜି ବିଚାରି କୃଷ୍ଣର ଧଇଲା ଉତରି। ଲଜ୍ଜା ହିଁ ନ କଲା ରାମଙ୍କୁ ବୋଇଲା ସମ ଘରକୁ। ମୋର ମନ୍ଦିରେ ଆଜି ରହି କାଲି ଭେଟିବ କଂସେ ଯାଇ। ତୁ ମତେ କଲୁ ଏଡ଼େ ରୂପ ଭନାଥ ନ କରିବା କୋପ। ଏ ଦେହ ହେଲେ ଆନେ ଭୋଗ ଅନଳେ କରିବିଟି ଯୋଗ। ତୁ ମତେ ଗଲେ ଆଜ ଛାଡ଼ି ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି। ଜୀବନ ରଖ ମୋର ଆଜ ଶୁଣି ପାଇଲେ କୃଷ୍ଣ ଲାଜ। ଗୋପକୁମରଙ୍କୁ ଅନାଇ ବୋଇଲେ କୁବୁଜିରୁ ହାଇ। ଆମ୍ଭେ ଗୋଥିଲୁ ଗୋପପୁରୀ ରାଜା ଅଣାଇ ଅଛି ଧରି। କାଲି ଭେଟିବୁ ନୃପ ବର ଛାମୁରେ ଦେଇ ଘୃତ ସର। ମେଲାଣି ଦେବେ କଂସ ରାଏ ସଙ୍ଗେ ଅଛନ୍ତି ବାପ ମାଏ। ଏ ଯେ ଅଛନ୍ତି ସଙ୍ଗେ ଯେତେ ଦଣ୍ଡେ ହେନ ଛାଡ଼ନ୍ତି ମୋତେ। ମୋହର ଜ୍ୟେଷ୍ଠ ହଳଧର ଦେଖ ମୋ ଧରିଛନ୍ତି କର। ରାଜା ମେଲାଣି ଘେନି ଶିରେ ଏହାଙ୍କୁ ପେଶି ଗୋପପୁରେ। ନିଶ୍ଚୟ ଯିବି ତୋର ପୁର ସଙ୍ଗେ ନଥିବେ ହଳଧର। ଏମନ୍ତେ ପ୍ରଭୁ ଭଗବାନ ତୋଷିଲେ କୁବୁଜିର ମନ। କୁବୁଜି ବେନି କର ଯୋଡ଼ି ପୁଣି କହଇ ପାଦେ ପଡ଼ି। ମୁଁ ଯାଇ ମଣ୍ଡୁଅଛି ଘର ବହୁତ ବିଳମ୍ବନ କର। ମୁଁ ତୋତେ ନ ପାରିଲେ ଦେଖି ଉପାଡ଼ି ପକାଇବି ଆଖି। ମୋ ନାମ ଅଛି ତୋର ତହିଁ ଉଛୁର ନ କର ଗୋସାଇଁ। ଉତ୍ତରି ଛାଡ଼ିଲା କୁବୁଜା କୃଷ୍ଣ ବୋଇଲେ ଘରେ ଯା ଯା। ଗୋବିନ୍ଦ ପାଦେ ମନ ଦେଇ କୁବୁଜି ଗଲା ତୋଷ ହୋଇ। ଥିଲା ଯେ ବିପ୍ର ଜଗନ୍ନାଥ ଗୋଡ଼ାଇ ଥିଲା କୃଷ୍ଣ ପଥ। ଗୋବିନ୍ଦ ଜାନ୍ତେ ଆଗ ସରି ପଡ଼ିଲା ଧନୁ ଘରେ ହୋରି। ବାଟେ ଯେ ଥିଲେ ବଣି ଯାରେ ପସରା ତୋଳିଲେ ଯେ ଝାରେ।
ରାମ ଗୋବିନ୍ଦ ମୁଖ ଦେଖି ନିର୍ମଳ କଲେ ଚର୍ମ ଆଖି। ଯେଝାରେ ଘେନି ଉପହାର ପୁଷ୍ପ ତାମ୍ବୁଳ ଗନ୍ଧ ସାର। ଗୋପାଳ କୁମାରଙ୍କ ମେଳେ ପୂଜିଲେ ବସୁଦେବ ବାଳେ। କାମିନୀ ଚାହିଁ କୃଷ୍ଣ ମୁଖ କନ୍ଦର୍ପ ବାଣେ ମନ ଦୁଃଖ। କୃଷ୍ଣର ଦେହେ ଦେଇ ଦୋଳ କେଶବ ସନ ସମ୍ଭାଳ। ମଥୁରାପୁର ନରେ ଚାହିଁ ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ରାଜାର ଧନ ଘର କାହିଁ ଆମ୍ଭଙ୍କୁ ଦେଖାଇବ ନେଇ। ରାଜା ହିଁ ଅଛନ୍ତି ଅଣାଇ ଆମ୍ଭେ ଦେଖିବୁ ଧନୁ ଯାଇ। ଲୋକେ ହଇଲେ ଆଗୁସାର ପଛେ ଗୋବିନ୍ଦ ହଳଧର। ଗୋପକୁ ମରେ ଗଲେ ଆଗେ ମିଳିଲେ ଧନୁ ଘର ଲାଗେ। ଦେଖିଲେ ରାଜା ଧନୁ ଘର ଉତ୍ସବ ମଣ୍ଡଳୀ ବେଭାର। ଧ୍ୱଜ ପତାକା କେରା କେରା ତୋରଣ ମୁକୁତାର ଝରା। ଚାନ୍ଦୁଆ ଟାଣି ସ୍ତମ୍ଭେ ଫୁଲ ଚିତ୍ର ବିଚିତ୍ର ପରିମଳ। ଶପଥ ସ୍ତମ୍ଭେ ଧନୁ ଡେରି ବାଜଇ ମର୍ଦ୍ଦଳ ମହୁରୀ। ସୁବର୍ଣ୍ଣ ଘଣ୍ଟି ବେନି ହୁଳେ ଲମ୍ବେ ମୁକୁତା ରତ୍ନ ମାଳେ। ବିବିଧ ଚାମର ମଣ୍ଡଣୀ ଇନ୍ଦ୍ରର ଧନୁ ପ୍ରାୟ ମଣି। ବାଜଇ ବୀର ତୁର ନାଦ କେ କହୁ ଧନୁର ସମ୍ପଦ। ଅନେକ ଦେଶ ରାଜା ମାନେ ମିଳିଲେ କଂସର ଭୁବନେ। ଧନୁ ଦେଖନ୍ତି ନର ନାରୀ ଯେଝାରେ ଅଳଙ୍କାର ଭରି। ଆନନ୍ଦେ ହୋଇ ଯୁଥ ଯୁଥ ଗହଳ ମଥୁରାର ପଥ। କାମିନୀ ଦେଲେ ହୁଳ ହୁଳି ମିଳିଲେ ରାମ ବନମାଳି। ପାହାରି ଧନୁ ଦ୍ୱାରେ ରହି ଭିତରେ ନଦିଅନ୍ତି ଯାଇ। କୃଷ୍ଣ ବୋଲନ୍ତି ଛାଡ଼ ଦ୍ୱାର ଆମ୍ଭେ ଦେଖିବୁ ଧନୁ ଘର। ଶୁଣି ପାହାରି ପର ଯୋଳି ରାମକୃଷ୍ଣଙ୍କୁ ଦେଲେ ଗାଳି। ତୁମ୍ଭେ ଯେ ସ୍ୱଭାବେ ଗୋପାଳ ରାଜେ କି କରୁଅଛ ଗୋଳ। ଆମ୍ଭଙ୍କୁ ରାଜା ଆଜ୍ଞା ନାହିଁ ଦ୍ୱାର ଛାଡ଼ିବୁ କାହିଁ ପାଇଁ। ରାଜାଙ୍କ ଆଗେ ଜଣାଇଲେ ଏଥେ ପଶିବ ତୁମ୍ଭେ ଭଲେ। ଶୁଣି ବୋଇଲେ ଦାମୋଦର ଆମ୍ଭର ପାଇଁ ଧନୁ ଘର। ରାଜା ଅକ୍ରୁରେ ପଠିଆଇ ଆମ୍ଭଙ୍କୁ ଅଛଇ ଅଣାଇ। ଆମ୍ଭର ପାଇଁଟି ଉତ୍ସବ ହସି ବୋଲନ୍ତି ପଦ୍ମନାଭ। ପାହାରି ନ ଛାଡ଼ନ୍ତି ଦ୍ୱାର ଆଗ ହୋଇଲେ ହଳଧର। ଗୋବିନ୍ଦ ପଶି ଅତି ଖରେ ଧନୁ ଧଇଲେ ବାମ କରେ। ଇନ୍ଦ୍ରର ଧନୁ ପ୍ରାୟ ଶୋଭା ରାମ ବୋଇଲେ ଗୁଣ ଦେବା। ଧନୁରେ ଅଛି କେତେ ବଳ ପୁଣ ଘେନିଲେ ନନ୍ଦ ବାଳ। ଗୋବିନ୍ଦ ପାଦେ ଧନୁ ମାଡ଼ି ହୁଳେ ବସାଇ ଧନୁ ଭିଡ଼ି। ଧନୁ ଟଙ୍କାର ନାଦ କରି ଶବଦେ ତ୍ରିଭୁବନ ପୁରୀ। ଦକ୍ଷିଣ କର୍ଣ୍ଣ ଯାଏ ଟାଣି ବଳେ ଆଞ୍ଚିଲେ ଚକ୍ର ପାଣି। ଧନୁ ହୋଇଲା ବେନି ଖଣ୍ଡ ଶବଦ କଲା ପର ଚଣ୍ଡ। ଶୁଭିଲା ବ୍ରହ୍ମଲୋକ ଯାଏ କଂସ ପାଇଲା ମନେ ଭଏ। ପାହାରି ଯେ ଥିଲେ ପଳାଇ ଅଇଲେ ଧନୁ ଭଗ୍ନ ଚାହିଁ। ମାରନ୍ତି ନାନା ଶସ୍ତ୍ର ଘେନି ଚହଳେ କମ୍ପଇ ମେଦିନୀ। ଦେଖି ଧାଇଁଲେ ହଳଧର ଭାଙ୍ଗିଲା ଧନୁ ଧରି କର।
ବୁଲାଇ ପିଟିଲେ କୋପରେ ପାହାରି ଗଲେ ଯମପୁରେ। ରାଜାର ଯେତେ ବଳ ଥିଲେ ରାମର ହସ୍ତେ ପ୍ରାଣ ଦେଲେ। ଦକ୍ଷିଣ ଅନନ୍ତ ମୂରତି ଭୟ କମ୍ପଇ ସୁରପତି। କମ୍ପିଲେ ଦଶ ଦିଗ ପାଳେ ଚହଳ ଆକାଶ ମଣ୍ଡଳେ। ନିମିଷ ମାତ୍ରେ ଧନୁ ଭାଙ୍ଗି କଂସର ବଳ ଦର୍ପ ଗଞ୍ଜି। ଗୋବିନ୍ଦ ହୋଇଲେ ବାହାର ଗୋପକୁ ମରେ ହଳଧର। ଦେଖିଲେ ରବି ଅସ୍ତ ହେଲା ହସି ବୋଲନ୍ତି ନନ୍ଦ ବଳା। ଚାଲ ହୋ ଯିବା ନିଜ ସ୍ଥାନ କାଲି ଯେ ରାଜା ଦରଶନ। ଏମନ୍ତ ବୋଲି ବାହୁଡ଼ିଲେ ମଥୁରା ତୋଟାରେ ମିଳିଲେ। କହନ୍ତି ସୁକ ମୁନି ବର ଶୁଣ ରାଜନର ସଭର। ଅକ୍ରୂର ମୁଖ ଚାହିଁ କୋପେ ଯାହା ବୋଇଲେ ନାରୀ ଗୋପେ। ବୋଇଲେ ମଥୁରା ଭୁବନ ଭାଗ୍ୟଟି କଲେ ନାରୀ ଗଣ। ଦକ୍ଷିଣ ରାମ କୃଷ୍ଣ ମୁଖ ଖଣ୍ଡିବେ କୋଟି ଜନ୍ମ ଦୁଃଖ। ସେ କଥା ହୋଇଲା ସ୍ୱରୂପ ଦେଖିଲେ ରାମ କୃଷ୍ଣ ରୂପ। ଗୋପାଳେ ଦେଖି ମଧୁପୁର କହନ୍ତି ଯଶୋଦା ଛାମୁର। ଆମ୍ଭେ ତ ସୁତ ସଙ୍ଗେ ଥାଇ ମଥୁରା ଦେଖିଲୁ ଗୋଆଇ। ନିର୍ମଳ ହୋଇଲା ନୟନ ତୋର ଜୀବନ ବଡ଼ ଧନ୍ୟ। ଯଶୋଦା ଘେନିବେନି ସୁତ କଳେ ବସାଇ ତୋ ସଚିତ। ଚୁମ୍ବନ ଦେଇ ନନ୍ଦରାଏ ପାଖେ ବସିଲେ ବେନି ପୋଏ। ସ୍ନାନ କରାଇ ହରସ ଭଞ୍ଜାନ୍ତି ରାମ ହୃଷିକେଶ। ଛେନା ଗୋଟିକା ଦୁଧ ସର ଗୋରସ ଅନେକ ପ୍ରକାର। ଗୋପ ପୁଅଙ୍କୁ ଘେନି ସଙ୍ଗେ ଭଞ୍ଜନ୍ତି ରାମ କୃଷ୍ଣ ରଙ୍ଗେ। ମଣହି ସାରି ଭଗବାନ ଶୀତଳ ଜଳେ ଆଚମନ। ମୁଖ ବାସକୁ ବାସ ଗୁଆ ତାମ୍ବୁଳ କର୍ପୂର ବିଡ଼ିଆ। ଗନ୍ଧ ଚନ୍ଦନ ଅଙ୍ଗେ ବୋଳି ବସିଲେ ରାମ ବନମାଳି। ଚାମର ଗୋପ ପୁଅ କନ୍ଧେ ବିଞ୍ଚନ୍ତି ନାନା ଗୀତ ବନ୍ଧେ। ପୁଷ୍ପ ବରଷି ସ୍ତୁତି କରି ଶୋଇଲେ ରାମ ନର ହରି। ବୋଲନ୍ତି ସୁକ ମୁନି ବର କୃଷ୍ଣ ଚରିତ ସୁଧା ସାର। ରଜନୀ ହୋଇଲା ଅପାର ଶୁଣ ହୋ ରାଜାର ବିଚାର। ଧନୁର ଭଗ୍ନ ନାଦ ଶୁଣି କୃଷ୍ଣର କଥା ମନେ ଗୁଣି। ରଜକ ପେଶି ଯମପୁର ମୋହର ବସ୍ତ୍ର କଲେ ଜୁର। କୁବୁଜି ଗନ୍ଧ ବଳେ ନେଇ ସୁନ୍ଦର କଲେ ତାର ଦେହି। ଏବେ ଭାଙ୍ଗିଲେ ଧନୁ ମୋର ବାଳକେ ଏଡ଼େ ବଳିୟାର। ନନ୍ଦର ଘରେ ବାଳ କାଳେ ଯେତେ ଅସୁର ମୋର ଗଲେ। ସବୁ ମାଇଲେ ବେନି ଭାଇ ବନେ ଚରାଉଥାନ୍ତି ଗାଈ। ଏବେ ମୁଁ କରିବି କେମନ୍ତ ଅଛନ୍ତି ମାଲ ଯେ ମାହୁନ୍ତ। ଗଜମ ଅଛି କୁବଳୟା ନ ଜାଣି ବିଧାତାର ମାୟା। କେମନ୍ତ ରଖିବି ଜୀବନ ଏମନ୍ତେ ଭାଳି ଛନ ଛନ। ନିଦ୍ରା ନ ମାଡ଼ଇ ନୟନେ ଭାଳଇ ଅତି ଭୟ ମନେ। ପୁଣି କ୍ଷଣକେ ନିଦ୍ରା ମୋହି ସଭଏ ପୁଣି ଚିଆଇ। ଦେଖଇ ସ୍ୱପ୍ନ ନାନା ବର୍ଣ୍ଣ ମରଣ ହେତୁଙ୍କର ଚିହ୍ନ। ସୁବର୍ଣ୍ଣ କାନ୍ଥେ ଦେହ ଛାଇ ଦେଖଇ ମୁଣ୍ଡ ତାର ନାହିଁ।
दर्पणे आदित्यर ज्योति रात्रे देखई भोजपति दीप दिशन्ति दुई दुई चंद्र हि तेमंत दिशई छायार देहे छिद्रमये श्वासन बाजे शंख प्राय सुवर्ण प्रतिमाये वृक्षे कंस को दिशई प्रत्यक्षे पंक धूली रे पाद चिन्ह न देखे सुअन्ते स्वपन मृत पिंड को करी कोल सानंदे गीत नादे भोल गर्दभ कंधे चढ़ी जानते विश्वभक्षयी लौह पात्रे तैल सिक्त दिगंबर हृदरे जबा पुष्पमाल दक्षिण दिगे जाए धाई चूल बंधन सिरे नाही एमंत देख स्वपन क्षणके होए मुह्यमान एमंते पाहिलार जने कंस भाळई भय घेनी जेमंत देखिली स्वपन निश्चय होइब मरण कंस जानई जोग बळे गोविंद मारी अछि बेळे से बेळे नहिली मो मोक्ष एबे मो देखिबि प्रत्यक्ष उदय होइले दिन कर कंस हि होइला बाहार रंग सभारे विजे कला राजा गणको अणाइला आसी जे थिले राजा गणे कंस डकाई जणे जणे राजा ए संबरर मूळे नारकासुर शिशुपाळे वज्र कवच बाणासुर पुंड्रक साल दंत वक्र जोजन बाहु वज्रनाभ ए आदि जेते दानव क्षत्रिय सोमर विवंश कंसर जेते विश्वास नृग कलिंग भद्रसेन विदेह नैषधराजन कंसर प्रिय पणे आसी मिलिले सोम सूर्य वंशी दैवे भोज दंडधारी अनेक मंचा अछि करी मंडिला नाना उपहारे निर्मित दर्पण चामरे विविध मते वस्त्र देई उपरे चांदुआ खंजाई लंबंती मुकुतार झरा माला कुसुम केरा केरा मध्य कांचन सिंहासन देखिले तोष होए मन सुगंध धूप दीप पात्रे उपरे सोहे ध्वज छत्रे राजा ए कंस आज्ञा पाई मंचारे बसुछंती जाई राजा गोटिके एक मंचा समस्त करी अछि संचा राजा पूजिले जणे जणे चंदन कुसुम बसने विविध मते भोग देई कहई राजा को अनाई तुम्भे सकल बंधु जने कहई शुण सावधाने वसुदेवर पुत्र दुई बढ़िले गोपपुरे थाई भिणई कला मते छंद मते से न जानई नंद अनेक बल मोर थिले राम गोविंद संहारिले एबे नगरे गोल कले बळे मो धनु हि भांगिले रजक मारी वस्त्र जूर गंध छड़ाई नेले मोर गोपाल मेଳରେ भिआई मते मारिबे बेनी भाई एबे मु अणाइली धरी तात जननी आदि करी हस्तिर हस्ते मराइबी एमंते शत्रु संहारिबी
ଯେବେ ସେଠାରୁ ବୁରିବେ ମାଲଙ୍କ ହସ୍ତେ ପ୍ରାଣ ଦେବେ। ମଞ୍ଚାରେ ବସି ପିତା ମାତା ଦେଖିବେ ପୁତ୍ରଙ୍କର ହତ୍ୟା। ତୁମ୍ଭେ ସକଳେ ଦେଖୁଥିବ ମୋହର ଶତ୍ରୁ ନାଶ ଯିବ। ଏମନ୍ତ ବୋଲି ଭୋଜ ସାଇଁ ରାଜାଙ୍କୁ ମଞ୍ଚାରେ ବସାଇ ବାଜଇ ବୀରତୁର ବାଦ୍ୟ କେ କହୁ କଂସର ସମ୍ପଦ। ଚାଣୁର ମୁଷ୍ଟିକର ମେଳେ ସଲତ ସଳ ଚାରି ମାଲେ। ଏହାଙ୍କ ତୁଲେ ସତେ ମାଲ ଅଣାଇ କହେ ଭୋଜ ପାଳ। ତୁମ୍ଭର ବଳେ ମୋ ଭରସା ଆଜ ମୋ ପୁରାଇବ ଆଶା। ନନ୍ଦ ଯଶୋଦାଙ୍କୁ ଅଣାଇ ଗୋରସ ଭଣ୍ଡାରେ ଥୁଆଇ ମଞ୍ଚାରେ ନେଇ ବସାଇଲା। ସମର ଦେଖିବ ବୋଇଲା। ବସୁଦେବର ପୁତ୍ର ଦୁଇ ଘରେ ଲୁଚାଇଥିଲ ନେଇ। ବସୁଦେବର ମିତ୍ରପଣ ତୁମ୍ଭର ଦୋଷ ନାହିଁ ତେଣୁ। ବନ୍ଧୁର ହିତ କଲ ଯେବେ ତାଙ୍କ ମରଣ ଦେଖ ଏବେ। ନନ୍ଦକୁ ମଞ୍ଚାରେ ବସାଇ ବୋଲଇ ପାତ୍ର ମନ୍ତ୍ରୀ ଚାହିଁ। ତୁମ୍ଭେ ହୋଥିବ ମୋର ପାଖେ ମଞ୍ଚାରେ ବସି ଦେଖ ସୁଖେ। ଆପଣେ ମଞ୍ଚାରେ ବସିଲା ଦୂତଙ୍କୁ ଯାଅରେ ବୋଇଲା। ବେଗରେ ଯାଅ ମଧୁବନ ରାମକୃଷ୍ଣଙ୍କୁ ଧରି ଆଣ। କଂସର ଆଜ୍ଞା ଘେନି ଶିରେ ଦୂତେ ମିଳିଲେ ଧାତିକାରେ। ବୋଲଇ ଦାସ ଜଗନ୍ନାଥ ଭେଟିଲେ ରାମ ଗୋପୀନାଥ। ସେ ରାମକୃଷ୍ଣର ଚରଣେ ସୁଜନେ ଚିନ୍ତନ କ୍ଷଣେ। ଦୟାସାଗର ରାମ ହରି ବିପଦ ଧରିବେ ଉଦ୍ଧରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ରଙ୍ଗସଭାବର୍ଣ୍ଣନಂ ନାମ ପଞ୍ଚଚତ୍ୱାରିଂଶୋऽଧ୍ୟାୟ। ଷଟ୍ଚତ୍ୱାରିଂଶ ଅଧ୍ୟାୟ। ଯେମନ୍ତେ ରାମ କୃଷ୍ଣ ବେନି କଂସ ହସ୍ତିର ପ୍ରାଣ ଘେନି। ପ୍ରବେଶ ହେଲେ ରଙ୍ଗ ମଧ୍ୟ 47 ସେ ସମ୍ବାଦ। ଶ୍ରୀ ଶୁକ ଉବାଚ ବୋଲନ୍ତି ଶୁକ ମୁନିବର ସାନନ୍ଦେ ଶୁଣ କୁରୁବୀର। ରାମ ଗୋବିନ୍ଦ ମଧୁବନେ ଭେଟିଲେ କଂସ ଦୂତମାନେ। ନିକଟେ ଦୂତଙ୍କୁ ରୁହାଇ ସ୍ନାହାନ କଲେ ବେନି ଭାଇ। ଭୋଜନ କଲେ ଦୁଧସର ଆନନ୍ଦେ ନାନା ଉପହାର। ବିବିଧ ନାନା ଅଳଙ୍କାର ବସ୍ତ୍ର ପିନ୍ଧିଲେ ପୀତ ନୀଳ। ମାଲ ଦୁନ୍ଦୁଭି ନାଦ ଶୁଣି ସାନନ୍ଦ କୃଷ୍ଣ ହଳ ପାଣି। ଗୋପାଳ ପୋଏ ସଜ ହୋଇ ମଧ୍ୟେ ବିଜୟ ଭାବଗ୍ରାହୀ। ମଥୁରା ନଗରେ ପଶିଲେ କଂସର ଦୂତେ ଆଗେ ଗଲେ। ରାମ ଗୋବିନ୍ଦ ଦେଖି ପଥେ ଲୋକେ ମିଳିଲେ ଯୁଥେ ଯୁଥେ। ଏକ ଆରକେ ସଜ ହୋଇ କାମିନୀ ଗଣେ ଛନ୍ତି ଧାଇଁ। ସକଳେ ଘର ଦ୍ୱାର ଛାଡ଼ି ଧାମନ୍ତି ରାଜପଥ ମାଡ଼ି। ସ୍ତ୍ରୀ ପୁରୁଷ ବାଳ ବୃଦ୍ଧେ ଗୋବିନ୍ଦ ଦେଖି ବାରସଧେ। ଆଗେ ଧାମନ୍ତି ବଳବନ୍ତ ଗହଳ ମଥୁରାର ପଥ।
ଅନଳ ଦେଖିଣ ପତଙ୍ଗେ ଯେହ୍ନେ ଧାମନ୍ତି ଉଦବେଗେ ରାମ ଗୋବିନ୍ଦ ମୁଖ ଚାହିଁ ନୟନ ପତା ନବଳଇ ଦେହ ସଂସାର ପାଶୋରିଲେ ଆନନ୍ଦ ସାଗରେ ବୁଡ଼ିଲେ ସ୍ୱର୍ଗେ ଦେଖନ୍ତି ଦେବତାଏ ରାମ ଗୋବିନ୍ଦର ବିଜୟ କାମିନୀ ଦିଅନ୍ତି ହୁଳହୁଳି ଦେଖନ୍ତି ଦିଗ ପାଳେ ମିଳି ପବନ ବହଇ ଶୀତଳ ଶୂନ୍ୟ ଉଡ଼ନ୍ତି ମେଘମାଳ ଜନଗହଳ ରାଜପଥେ ଗୋବିନ୍ଦ ଦେଖନ୍ତି ଉଷତେ କହନ୍ତି ଏକ ଆରେ ଚାହିଁ କାନ୍ଦି ହୃଦଏ ହସ୍ତ ଦେଇ ଦେଖ ଗୋ କଂସର ନିର୍ଦ୍ଦୟେ କି ଦୋଷ କଲେ ବାଳ ପୋଏ ଏ ଲୁଚିଥିଲେ ନନ୍ଦ ଘରେ ସୋଦର ମଉଳାର ଡରେ ଦୁଷ୍ଟ ଦାନବ ଦୁରାଚାର କି ଦୋଷ କଲେ ତାହାର ଏହାଙ୍କୁ ଆଣି ଅଛି ଧରି ନେଇ ମାରିବ ଘରେ ଭରି କେମନ୍ତେ ସହିବଟି ଧର୍ମ ଏହାଙ୍କୁ କରି ଏଡ଼େ କର୍ମ ଏ ପୁଏ ଗୋପ ପୁରେ ଥିଲେ କି ଅପରାଧ ତାର କଲେ ଏହାଙ୍କୁ କରି ପ୍ରାଣେ ନାଶ ଭାଙ୍ଗିବ ଗୋପ ପୁର ଦେଶ ଏହାଙ୍କ କଷ୍ଟ ଦେଖିବାରେ ଚାଲ ନଥିବା ଏ ନଗରେ ହୃଦୟ ଧରିବା କେମନ୍ତେ ଏହାଙ୍କୁ ନ ଦେଖିଲେ ପଥେ ଏମନ୍ତେ କହି ନର ନାରୀ ବିକଳେ ଚାହାନ୍ତି ମୁରାରୀ ହୃଦୟରେ ବିଚାରି ବିକଳ ନୟନ ବହେ ଅଶ୍ରୁ ଜଳ ଗୋପେ ଗୋବିନ୍ଦ ହଳଧର ମିଳିଲେ କଂସ ରଙ୍ଗ ଦ୍ୱାର ଦେଖିଲେ ଦ୍ୱାରେ ଅଛି ଗଜ ମାହୁନ୍ତ ହୋଇ ଅଛି ସଜ କୃଷ୍ଣଙ୍କୁ ଦେଖିଣ ମାହୁନ୍ତ ଆକର୍ଷି ଗଜ ବଳବନ୍ତ ଦ୍ୱାର ଆବୋରିଲା ବହନ ମାରିବା ପ୍ରାୟ କୋପମନ ସ୍ୱଭାବେ ମତ କରିବର ତେଜ ପ୍ରଚଣ୍ଡ ଗୁରୁତର ତାହା ଜାଣିଲେ ଭାବଗ୍ରାହୀ ଗୋପାଳ ପୁଅଙ୍କୁ ରୁହାଇ ଦୃଢ଼େ ବାନ୍ଧିଲେ ତାଳୁ ଚୂଳ ସୁନ୍ଦର କାକ ଫଳ ବସନ ବାନ୍ଧି ଆଣ୍ଟ କରି ସଜ ହୋଇଲେ ହଳଧାରୀ ମାହୁନ୍ତ କୋପ ଭର ହୋଇ ଅଳପେ ଅଳପେ ଟିପଇ ଦେଖି ଗୋବିନ୍ଦ ଆଗ ହୋଇ ବୋଲନ୍ତି ଆଡ଼ ହୁଅ ଭାଇ ଶୁଣ ମାହୁନ୍ତ ମୋ ଉତ୍ତର ଆମ୍ଭଙ୍କୁ ଛାଡ଼ ରଙ୍ଗ ଦ୍ୱାର ରାଜା ଆମ୍ଭଙ୍କୁ କୋପ ମନ ବେଗେ କରିବୁ ଦର୍ଶନ ଦ୍ୱାର ତୁ ଛାଡ଼ ବେଗ ହୋଇ ଉଛୁର ବେଳ ନ ଯୋଗାଇ ଶୁଣି ମାହୁନ୍ତ କୋପ କଲା କୃଷ୍ଣର ବୋଲ ନ ଶୁଣିଲା ହସ୍ତିର କୁମ୍ଭେ ଦେଇ କର ଦନ୍ତ କରାଇଲା ଉଭାର କୃଷ୍ଣ ବୋଇଲେ ମାହୁନ୍ତକୁ
ମାରିବା ପ୍ରାୟ ତ ସଳଖୁ। ଜୀବନେ ଅଛି ଯେବେ କାର୍ଯ୍ୟ, ହସ୍ତି ତୁ ଦ୍ୱାରୁ ନିଅ ଆଜ। ନୋହିଲେ ଯିବୁ ଯମପୁର, ହସ୍ତି ହିଁ ସଙ୍ଗତେ ତୋହର। ଶୁଣି ମାହୁନ୍ତ ପରଜୋଳି, ହସ୍ତିଟି ପିଲା ପାଦ ଚାଳି। କୃଷ୍ଣଙ୍କୁ ଦେଖି ଗଜ ଚାହିଁ, କାଳ ଦେବତା ପ୍ରାୟ ହୋଇ। ପବନ ବେଗେ ଧାଇଁ ଖରେ, ଶୁଣ୍ଢ ପିଟିଲା କୃଷ୍ଣ ଶିରେ। କେଶ ଧଇଲା ଧାତିକାର, ଛଡ଼ାଇ ଗଲେ ଦାମୋଦର। ଗୋବିନ୍ଦ ମାୟା ଯୋଗ ବଳେ, ଲୁଚିଲେ ହସ୍ତି ପେଟ ତଳେ। ହସ୍ତି ଚାହଁ ଚଉଦିଗେ, କୋପେ ଗର୍ଜଇ ଘୋର ନାଦେ। ଆଘ୍ରାଣେ କୃଷ୍ଣ ବାସ ପାଇ, ପୁଣି ମାଇଲା ଶୁଣ୍ଢ ନେଇ। ପୁଣି ଛଡ଼ାଇ ତାର କର, ପଛେ ମିଳିଲେ ମାୟାଧର। ହସ୍ତିର ଲାଞ୍ଜ କରେ ଧରି, ପଛକୁ ଆଣିଲେ ଅଟାରି। 25 ଧନୁ ଯାଏ ଟାଣି, ରହିଲେ ପ୍ରଭୁ ଚକ୍ରପାଣି। ସର୍ପର ଲାଞ୍ଜ ତୁଣ୍ଡେ ଭରି, ଗରୁଡ଼ ଯେସନେ ଅଟାରି। ଲାଙ୍ଗୁଡ଼ ଧରି ବନମାଳି, ବାମ ଦକ୍ଷିଣ ପାଖେ ଚାଳି। ଗଜ ଚାହଁ ଚଉପାଶେ, କୃଷ୍ଣଙ୍କୁ ଧରିବାର ଆସେ। ବତ୍ସାଙ୍କ ଲାଞ୍ଜ ପୋଏ ଧରି, ଯେମନ୍ତେ ହନ୍ତି ଘୁରା ଘୁରି। ଲାଙ୍ଗୁଡ଼ ଛାଡ଼ି ଅତି ଖରେ, ଆଗ ହୋଇଲେ ରୋଷ ଭରେ। ଚାପୁଡ଼ା ମାରି ହସ୍ତି ମୁଣ୍ଡେ, କୃଷ୍ଣ ପଳାନ୍ତି ଦାଣ୍ଡେ ଦାଣ୍ଡେ। ଦେଖି ଧାଇଁଲା କରିବର, ପ୍ରଚଣ୍ଡ କୋପ ଗୁରୁତର। ଦେଖନ୍ତି ପୁର ନର ନାରୀ, ଭୟେ ପଳାନ୍ତି ନର ହରି। ଶିରେ ଲଗାଇ ଥୋର ହସ୍ତ, ଲୋକେ ଦେଖନ୍ତି ରାଜପଥ। ପାଦ ଲାଗନ୍ତେ ଧୂଳି ଉଡ଼ି, କୃଷ୍ଣ ପଡ଼ିଲେ ମୁଖ ମାଡ଼ି। ତକ୍ଷଣେ ହୋଇଲେ ଅନ୍ତର, ମାହୁନ୍ତ ବୋଲେ ମାର ମାର। କୃଷ୍ଣ ପଡ଼ିଲା ପ୍ରାୟ ମଣି, ଗଜ ମାଇଲା ଦନ୍ତ ଆଣି। ଲୋକେ ହୋଇଲେ ହତଜ୍ଞାନ, ଡାକନ୍ତି ରଖ ନାରାୟଣ। ଏଡ଼େକ କର୍ମ କଂସ କଲା, କେବଳେ ଯେଉଁ ଯେଉଁ ମଲା। ଚାଲ ନଥିବା ଏହା ଦେଶେ, କଂସକୁ ଗାଳି ଦିଅନ୍ତି ରୋଷେ। ଏମନ୍ତ ବୋଲୁ ବୋଲୁ ଜନେ, ଗୋବିନ୍ଦ ମିଳିଲେ ବହନେ। ନୀଳଜିମୁତ ଦେହ ଝଳି, ଝାଳ ଗୋଳଇ ଲାଗି ଧୂଳି। ଡାକନ୍ତି ତୋଳି ବେନିକର, ହସ୍ତିରେ ସମ୍ଭାଳ ତୋହର। ଦେଖି ଚକିତ ନର ନାରୀ, ଚାପୁଡ଼େ ମାଇଲେ ମୁରାରି। ପଛେ ଯେ ଥିଲେ ହଳଧର, ହସ୍ତିକି ମାଇଲେ ପୟର। ଧାମଇ ପଛକୁ ଅନାଇ, ପୁଣି ମାଇଲେ କୃଷ୍ଣ ନେଇ। ଗଜ ନାଇଁ ଆଗ ପଛେ,
ମାହୁନ୍ତଟି ପଇ ପ୍ରତ୍ୟକ୍ଷେ ନ ଯାଇ ଆଗ ପଛେ ଡରେ ଗର୍ଜଇ ଅତି କୋପ ଭରେ ମାହୁନ୍ତ ପୁଣି ହିଟି ପଇ ଦେଖି ପଳାନ୍ତି ବେନି ଭାଇ ଦେଖିଣ ଗଜ କୋପ ଭରେ ଧାଇଁଲା ପବନ ଖରେ କୃଷ୍ଣର ମୁଣ୍ଡେ ଦେଲା କର ବେଗେ ଧଇଲେ ଚକ୍ରଧର ଗୋବିନ୍ଦ ଯୋଗ ମାୟା ବଳେ ବୁଲାଇ ପକାଇଲେ ତଳେ ତଳେ ପଡ଼ନ୍ତେ ପ୍ରାଣ ଗଲା ତକ୍ଷଣେ ଗୋବିନ୍ଦେ ପଶିଲା ଚରଣ ଦେଇ ଗଜ ମୁଣ୍ଡେ ଦନ୍ତ ଧଇଲେ ଭୁଜ ଦଣ୍ଡେ ବେଗେ ଉପାଡ଼ି ବାମ କରେ ପିଟିଲେ ମାହୁନ୍ତ ଉପରେ ରାମ ଗୋବିନ୍ଦ ବେନି ଭାଇ କନ୍ଧେ ଘେନିଲେ ଦନ୍ତ ଦୁଇ ରୁଧିରେ ଭୂଷଣ ଶରୀର ଧୂଳିରେ ଝାଳ ଜର ଜର ମୁଖ ପଙ୍କଜେ ଝାଳ ଶୋଭା କିଅ ବା ପଟାନ୍ତର ଦେବା ଗୋପକୁମରେ ଛନ୍ତି ବେଢ଼ି ପଶିଲେ ରଙ୍ଗ ଦ୍ୱାର ମାଡ଼ି କନ୍ଧେ ପକାଇ ଗଜଦନ୍ତ ମିଳିଲେ ରାମ ଗୋପୀନାଥ ଲୋକେ ପଶିଲେ ବଳେ ଦ୍ୱାରେ କେବେଗେ ଉଠିଲେ ବୃକ୍ଷରେ ଜଗତି ଅଟାଳିଆ ରହି ଦେଖନ୍ତି ରାମ କୃଷ୍ଣ ଦୁଇ ରଙ୍ଗ ସଭାରେ ଯେତେ ଲୋକେ କେତେ କହିବା ଏକେ ଏକେ ମାଲେ ଯେ ଥିଲେ ମଞ୍ଚା ତଳେ ରାମକୃଷ୍ଣଙ୍କୁ ଅନାଇଲେ ବଜ୍ର ପଡ଼ିଲା ପ୍ରାୟ ଦେଖି ଭୟେ ବୁଝିଲେ ବେନି ଆଖି ଯେତେ ଅଛନ୍ତି ପୁର ନର ତାହାଙ୍କୁ ଦିଶନ୍ତି ସୁନ୍ଦର କାମିନୀ ଲୋଚନେ ଅନଙ୍ଗ ଗୋପାଳ ଜନଙ୍କୁ ବାନ୍ଧବ ଅସୁର ନୃପତିଙ୍କୁ କାଳ ମାତା ପିତାଙ୍କୁ ବେନି ବାଳ କଂସକୁ ଦିଶେ ଯମ ପରି ଅଜ୍ଞାନୀ ଦେଖେ ଭୟ କରି ଯୋଗୀଙ୍କ ନେତ୍ରେ ଜ୍ଞାନ ତତ୍ତ୍ୱ ବୃଷ୍ଣି ବଂଶକୁ ଦୈବତ ଏମନ୍ତେ ରାମ କୃଷ୍ଣ ରୂପ ଦିଶନ୍ତି ଯାହାକୁ ଯେ ରୂପ ସଭାର ତଳେ ବେନି ଭାଇ ଆକାଶେ ଦେବେ ଛନ୍ତି ଚାହିଁ ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ 33 କୋଟି ଦେବ ବଳେ ଶୂନ୍ୟ ଦେଖନ୍ତି ରାମ ହରି ଗନ୍ଧର୍ବ ଗଣେ ଦେବ ନାରୀ କଂସ ଚାହିଁଲା ବେନି ଭାଇ ଭଏ କମ୍ପଇ ତାର ଦେହି ଗଜ ମାହୁନ୍ତେ ଦ୍ୱାରେ ମାରି ଦନ୍ତ ଛନ୍ତି କରେ ଧରି ନିଶ୍ଚୟ ମରଣ ହୋଇଲା ଏମନ୍ତ ମନେ ବିଚାରିଲା କମ୍ପଇ କାତରେ ଶରୀର ବଦନୁ ନସ୍ଫୁରେ ଉତ୍ତର ରଙ୍ଗ ସଭାର ତଳେ ଥାଇ ରାମ ଗୋବିନ୍ଦ
ବେନି ଭାଇ। ନାନା ବିଚିତ୍ର ବେଶ ହୋଇ ଯେସନେ ନଟବର ଦୁଇ। ଦେଖନ୍ତା ପ୍ରାଣୀଙ୍କର ମନ ମୋହିଲେ ରାମ ଭଗବାନ। ମଞ୍ଚାରେ ଯେତେ ରାଜା ଗଣେ ଗ୍ରାମ ପାଟଣା ପୁରଜନେ। ହରିର ଦେହେ ଚକ୍ଷୁ ଦେଇ ଦେଖନ୍ତି ରାମ କୃଷ୍ଣ ଦୁଇ। ଚକୋର ଚନ୍ଦ୍ର ଦେଖି ଯେହ୍ନେ ତେସନେ ପିବନ୍ତି ଲୋଚନେ। ତୋଷ ନହେଲେ ମୁଖ ଚାହିଁ ଚାହାନ୍ତେ ପିଞ୍ଚାନ ଚଳଇ। ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ ଜିହ୍ୱା କିଲିହିବ ଶରୀରେ। ଆଘ୍ରାଣ କରି ନାସାଦ୍ୱାରେ ଆଣି ଭିଡ଼ିବେ ବେନିକରେ। ଏମନ୍ତ ହୋଇ ଉଦବେଗ ଅଗ୍ନି କି ଯେସନେ ପତଙ୍ଗ। ଯେମନ୍ତ ଶୁଣୁଥିଲେ କର୍ଣ୍ଣେ ପ୍ରତ୍ୟକ୍ଷ ଦେଖିଲେ ନୟନେ। କୃଷ୍ଣର ରୂପ ଗୁଣମାନ ଦେଖି ପାଇଲେ ଦିବ୍ୟ ଜ୍ଞାନ। ଏକ କୁଆରେ କନାଇ ବୋଲନ୍ତି ଅଙ୍ଗୁଳି ଦେଖାଇ। ଏବେନି ବସୁଦେବ ସୁତେ ଭାରାନି ବାରିବା ନିମନ୍ତେ। ବିଷ୍ଣୁର ଅଂଶେ ଜାତ ହୋଇ ନୀଳ ଧବଳ ବେନି ଭାଇ। ଦେଖ ଏ କୃଷ୍ଣ ଦେହ କଳା ଦେବକୀ ଗର୍ଭେ ଉପୁଜିଲା। ଏହାକୁ ବସୁଦେବ ନେଇ ଗୋପରେ ଅଇଲା ଲୁଚାଇ। ଗୋପତେ ଥାଇ ଏତେ ଦିନ ବଢ଼ିଲା ନନ୍ଦର ଭୁବନ। ଏହି ବାଳକ 3 ଦିନ ଶୋଷିଲା ପୂତନା ପରାଣ। ପାଦେଶ କଟା କଲା ଚୂର ନାସିଲା ତୃଣା ବର୍ତ୍ତବୀର। ଅଗାଧେନୁକା କେଶିବକ ବଛା ମାୟାବୀ ଷଣ୍ଢାରୂପ। କାଳିୟ ଘଉଡ଼ିଲା ବଳେ ଅମୃତ କଲା ବିଷ ଜଳେ। ଗୋରୁ ମହିଷ ଗୋପଶିରୀ ବନ ନଳୁ ଅଛି ତାରି। ଇନ୍ଦ୍ରର ଦର୍ପ କଲା ଚୂର करे तोଳିଲା गिरिवर। ଶପଥ ଦିନ ବରଷିଲା ଏହାର କରେ ଗିରିଥିଲା। ଗୋପୀଏ ଚାହିଁ ଏହା ମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ। ଯାଦବ ବଂଶ ଏ ରଖିବ ଅବନି ଭାରା ଉଶ୍ୱାସିବ। ଦେଖ ଏ ରୋହିଣୀ କୁମାର କୋଟି କନ୍ଦର୍ପ
ପଟାନ୍ତର। ଆଗେ ହୋଇଲା ଗୋପେ ଜାତ, ଏହାର ବଳ ଅପ୍ରମିତ। ଯୁଦ୍ଧେ ପ୍ରଳମ୍ବା ନାଶ କଲା, ବତ୍ସା ଧେନୁକା ସଂହାରିଲା। ଏମନ୍ତ କହୁଁ କହୁଁ ଜନ, ବାଜିଲା ବୀର ତୁରମାନ। ମାଲେ ଯେ ଥିଲେ ସଭା ତଳେ, କୃଷ୍ଣର ନିକଟେ ମିଳିଲେ। ଚାଣୁର ବୀର ଆଗ ହୋଇ, ବୋଲଇ କୃଷ୍ଣ ମୁଖ ଚାହିଁ। ତୁ ପରା ଥିଲୁ ନନ୍ଦ ଘରେ, ରୋହିଣୀ ତନୟ ସଙ୍ଗରେ। ତୁମ୍ଭେ ଯେ ରାମ ବନମାଳୀ, ବୋଲାଅ ବାହୁ ଯୁଦ୍ଧେ ବଳି। ରାଜା ତୁମ୍ଭର କଥା ଶୁଣି, ଯୁଦ୍ଧର ପାଇଁ ଅଛି ଆଣି। ଦେଖିବେ ଯୁଦ୍ଧ କୌତୁକ, ରାଜା ଏ ଅଛନ୍ତି ଅନେକ। ପ୍ରଜା ଏ ରାଜାଙ୍କୁ ମନାଇ, ଭୋଗ କରନ୍ତି ସୁଖେ ମହି। ବସନ୍ତି ରାଜାର ସମୀପେ, ବୋଲାନ୍ତି ଧନ୍ୟ ଇହଲୋକେ। ରାଜାର ନୁହନ୍ତି ଯେ ପ୍ରିୟ, ତାହାଙ୍କ ସୁଖ କାହିଁ କହ। ତୁମ୍ଭେ ଯେ ଗୋପାଳଙ୍କ ମେଳେ, ଗୋରୁ ଚରାଅ ନଦୀ କୂଳେ। ଦେହରେ ଘଷି ରଙ୍ଗ ମାଟି, ଲଲାଟେ ଗୁଞ୍ଜରାର ପାଟି। ଏକ ଆରକେ ବାହୁବଳେ, ମାଲ ବିନ୍ଧାଣ କୁତୁହଳେ। ବାଳକ କାଳ ସାଧୁଛ, ଏବେ ତ ପ୍ରତ୍ୟକ୍ଷ ଦିଶୁଛ। ତେଣୁ ତୁମ୍ଭର ତୁଲେ ଆମ୍ଭେ, ରାଜା ତୋଷିବା ରଣରଙ୍ଗେ। ଯେତେ ଅଛନ୍ତି ରାଜା ଗଣେ, ଗ୍ରାମ ପାଟଣା ପୁରଜନେ। ସକଳେ ହୋଇବେ ପ୍ରସନ୍ନ, ତୋଷିବା କଂସ ରାଜା ମନ। ମାଲଙ୍କ ହିଂସା ବୋଲ ଶୁଣି, କହନ୍ତି ପ୍ରଭୁ ଚକ୍ରପାଣି। ଉଚିତ ବାଣୀ ଦେଶ କାଳ, କହନ୍ତି ମଦନ ଗୋପାଳ। ଯୁଦ୍ଧ ହିଁ ଇଚ୍ଛା ଆପଣାର, କହନ୍ତି ମନୁଷ୍ୟ ବ୍ୟବହାର। ଶୁଣ ଚାଣୁର ବୀରମଣି, ଉଚିତ ପ୍ରସ୍ତାବ ତୋ ବାଣୀ। ସ୍ୱଭାବେ ଆମ୍ଭେ ବଣ ଲୋକ, ନ ଜାଣୁ ଆତ୍ମା ଦୁଃଖ ସୁଖ। ଧନ ଗୋରସ ଦେଇ ଖଟୁ, ରାଜା ଭଣଜା ଆମ୍ଭେ ଅଟୁ। ଅଳପେ କର ସଦୟ, ମୋର ମଉଳା କଂସରାୟ।
ବାଳୁତ ପୁଅଙ୍କର ମେଳେ ଖେଳୁ କାନନ ନଦୀ କୂଳେ ନାନା ଭିଆଣେ ଖେଳ କରି ବନସ୍ତେ ଚରାଉ ବାଛୁରୀ ପୁଅଙ୍କ ଖେଳର ଉଚିତ ଆମ୍ଭର ଯୁଦ୍ଧ ସେହି ମତ ଏତ ନୁହଁ ଖେଳମୟ ତୁମ୍ଭେ ତ ପର୍ବତ ପରାୟ ତୁମ୍ଭର ପ୍ରାୟ ଯେବେ ହୋଇ ତେବେ ସେ ସଂଗ୍ରାମ ଯୋଗାଇ ବାଳକ ଆମ୍ଭେ ବାଳ ମେଳେ ଯୁଝିବୁ ରଙ୍ଗ କୁତୁହଳେ ତୁମ୍ଭର ତୁଲେ ଯୁଦ୍ଧ କାହିଁ ଏକଥା ଉଚିତ ନୁହଁ ଅଧର୍ମ ହୋଇ ବଟି ଭଲେ ତୁମ୍ଭେ ଯୁଝିଲେ ଆମ୍ଭ ତୁଲେ ସଭାକୁ ହୋଇବ ଧିକାର ତା ଶୁଣି ହସଇ ଚାଣର ବୋଲଇ ପୁରୁଷ ବଚନ କରାଇ କଂସ ସାବଧାନ ତୁମ୍ଭେ ଯେ ବାଳକ ବୋଲାଅ କହିଲେ ଲଜ୍ଜା ହେନ ପାଅ ବାଳକୁମାର ନୁହ ଯୁବା ତୁମ୍ଭର ମହିମା କହିବା ଏ ଯେ ତୋହର ଜ୍ୟେଷ୍ଠ ରାମ ବଳେ ତା ନାହିଁ ସରିସମ ସହସ୍ରେ ମତ ଗଜ ଦେହା ବଳ ବହଇ କୁବଳୟା ତାହାକୁ ଲୀଳାଏ ମାଇଲ ଇସିତେ ଦନ୍ତ ଉପାଡ଼ିଲ ରଜକ ଶିର ଛେଦି କରେ ଧନୁ ଭାଙ୍ଗିଲ ବାମ କରେ ତୁମ୍ଭ ମହିମା ସର୍ବଜନେ ଭଲେ ଜାଣନ୍ତି ତ୍ରିଭୁବନେ ଏମନ୍ତ ନ କହ ନାର ମୁଷ୍ଟିକ ବୋଇଲାରେ ଧର ଅଧର କାମଡ଼ି ଚାଣର ବୋଇଲା ରାମ କୋତ ଧର କୃଷ୍ଣର ସଙ୍ଗେ ଯୁଦ୍ଧ ମୋର ଏ ଯେ ବୋଲାଇ ବଳିୟାର ମୁଷ୍ଟିକ ରାମ ଆଗେ ରହି କୋପେ ଅଧର କାମଡ଼ଇ କହି ବିପ୍ର ଜଗନ୍ନାଥ ଚାଣୁର ଧରି ଗୋପୀନାଥ ମୁଷ୍ଟିକ ରାମଙ୍କୁ ଧଇଲା ସେଠାରେ ମନ ମୋର ହିଲା ଦେଖିବ ଗୋବିନ୍ଦର ରଣ ସୁଜନେ ପଶିବା ଶରଣ ବାଳକ ସଙ୍ଗେ ଯୁଦ୍ଧ କରି ଦେଖନ୍ତି ପୁର ନର ନାରୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ କୁବଳୟା ପୀଡ଼ବଧୋ ନାମ ଷଟ୍ଚତ୍ୱାରିଂଶୋऽଧ୍ୟାୟः।